हेलो हाय नमस्कार समस्तଙ୍କୁ ଶୀତୁଆ ସକାଳ ଆଉ କୁଆଁଳିଆ ଖରାରେ ମୁଁ ଚାଲିବା ପାଇଁ ବାହାରିଲି। ଘରକୁ ଆସି ଦେଖେ ତ ମୋ ପାଇଁ ମୋ ଭାଇ ପାଇଁ ଆମ ଫ୍ୟାମିଲି ପାଇଁ ବୋଉ ପୁରା ପ୍ରିପାରେସନ୍ କରିକି ମାନେ ଚକୁଳି ପିଠା ଆଉ ସମ୍ବର ଆଉ ଚଟଣି ବନେଇ ଦେଇଛି। ଆଉ ଏଇଠି ମୋ ଭାଇ ଏଠି ଶୋଇ ଉଠିକି ବୁଲିବା ପାଇଁ ବାହାରିଥିଲା। ବୁଲିବା ପାଇଁ ନ ଯିବ ଏମିତି ଚାଲିଛି ଯେମିତି ବତକ ଚାଲିଲା ଭଳିଆ। ହଉ ଛାଡ଼ନ୍ତୁ। ଆମେ ଦୁଇ ଭାଇ ଭଉଣୀ ଦୋକାନ ଯାଇଥିଲୁ କିନ୍ତୁ ଦୋକାନରେ ସେ ମୋ ପାଇଁ ରାଗିଗଲା। ଆଉ ମୁଁ କ'ଣ କରିପାରିବି କିନ୍ତୁ ତା ପାଇଁ ମୁଁ ଜିନିଷ ନେଇକି ଆସିଥିଲି ସେ ମୋ ପାଇଁ ରାଗି ଯାଇଥିଲା। ଆଉ ଏଇଠି ସେ ଟ୍ୟୁସନ୍ ଯାଉଛି। ଟାଟା। ଜାଣିଛନ୍ତି ସୂର୍ଯ୍ୟ ଅସ୍ତ ସମୟଟା ସବୁଠୁ ମୋ ଫେଭରେଟ୍ ସମୟ। ଆଜ୍ଞା ବୋଉ। ବୋଉ ମୋତେ ସନ୍ଧ୍ୟା ସମୟ ହେଇଗଲା ବୋଲି ଡାକୁଥିଲା। ଆଉ ଏଇଠି ଆମେ ମାଆ ଝିଅ ସନ୍ଧ୍ୟା ଦେଇକି ମୁଣ୍ଡିଆ ମାରିକି ମୁଁ ମୋର ସନ୍ଧ୍ୟା ବେଳ ପାଇଁ ଖାଦ୍ୟ ବନେଇବା ପାଇଁ ଚାଲି ଯାଇଥିଲି। ପ୍ରତିଦିନ ତ ଚାହା ପିଏ କିନ୍ତୁ ଆଜି ଏଠି ଟିଫିନ୍ କଲି। ଇଚ୍ଛା ହେଲା ଚାଉମିନ୍ ଖାଇବା ପାଇଁ କିନ୍ତୁ ମୁଁ ସିମେଇ ବନେଇଲି। ଠିକ୍ ଅଛି ତାହେଲେ ଦେଖା ହେବା। See you next time.